ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱପ୍ନା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏନହାନ୍ସ ଲାଇଫଷ୍ଟାଇଲକୁ। ଆଜି ମୁଁ ପ୍ରସ୍ତୁତ କରୁଛି ଭେଜ୍ ଥାଳି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି ଯେ ମୁଁ ଲଞ୍ଚରେ ଆଜି କ'ଣ ବନାଉଛି। ଦେଖନ୍ତୁ, ତେଲ ତ ମୋର ଏଠି ଗରମ ହେଇଗଲାଣି। ଏବେ ପରିବା ସବୁ ପକାଇଦେବା। ଏବେ ଟିକେ ହଳଦୀ ଆଉ ଲୁଣ ପକାଇବାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଟିକେ ଏଠି କିଛି ବୁଟ ଡାଲି ପକାଉଛି। ଘଣ୍ଟାଟେ ପୂର୍ବରୁ ଆକୁ ଟିକେ ଥଣ୍ଡା ପାଣିରେ ଭିଜେଇକି ରଖିଥିଲି। ଗରମ ପାଣିରେ ଭିଜେଇ ନଥିଲି। ଆପଣ ଚାହିଁଲେ ଗରମ ପାଣିରେ ଭିଜେଇ ପାରିବେ। ଆଉ କିଛି ସମୟ ଘୋଡ଼େଇ ଦେବା। ସାଙ୍ଗେ ସାଙ୍ଗେ ମିକ୍ସ କରିବେନି, ନହେଲେ ବୁଟ ଡାଲିଟା ସିଝିବନି। ଏପଟେ ଟିକେ ବସିଥାଉ, କିଛି ଡାଲି କରିଦେବା। ଡାଲି ସିଝିଲା ବେଳେ ଅଦା, କଞ୍ଚା ଲଙ୍କା ଛେଚା ଦେଲେ ଟିକେ ଭଲ ବାସ୍ନା ହେଇଥାଏ, ଟେଷ୍ଟ ବି ବହୁତ ଭଲ ଆସିଥାଏ। 5-10 ମିନିଟ୍ ହେଇଗଲାଣି। ଆକୁ ଟିକେ ବି ଭଲ ଭାବେ ମିକ୍ସ କରିଦେଉଛି। ଏଥିରେ ତ ବିଲକୁଲ ପାଣି ଦେବାନି, ଏମିତି ଘୋଡ଼େଇ ଘୋଡ଼େଇ ହିଁ ସିଝେଇବା। ଡାଲି ବି ଏଠି ସିଝି ଯାଇଛି। ଆଜି ଟିକେ ଖଟା ମିଠା ଡାଲି କରୁଛି। ଏଠି ଚିନି ଆଉ ଆମ୍ବୁଲ ପକାଉଛି। ଇଏ ବି ଆମର ଟିକେ ସିଝିଗଲାଣି। ଏଥିରେ ଅଦା, କଞ୍ଚା ଲଙ୍କା ପେଷ୍ଟ ପକାଇ ଟିକେ ମିକ୍ସ କରିଦେଉଛି। ତରକାରୀ ଆଉ ଟିକେ ସମୟ ସିଝିଯାଉ, ଡାଲି ଛୁଙ୍କ ଦେଇଦେବା। ତ ଯେବେ ବି ସାଧାରେ ଡାଲି ହୁଏ, ତ ମୁଁ ଏମିତି ହିଁ ଡାଲି ବନାଏ। ଏବେ ତ ଇଏ ସିଝିଗଲାଣି। ଏବେ ଏଥିରେ ମୁଁ ଟମାଟୋ ପକାଇ ଦେଉଛି। ଆଗ ପକାଇଲିନି, ପଛରେ ପକାଇଲେ ମୋତେ ଟିକେ ଟେଷ୍ଟ ଭଲ ଲାଗେ। ଏବେ ଆକୁ ମିକ୍ସ କରି ସିଝିବା ପାଇଁ ଛାଡ଼ି ଦେଉଛି। ସେଇ ସମୟରେ ବନେଇଦେବା ଭଜା। ଏଇଟା ହେଉଛି ଗୁଆଁର ଭଜା। ମୁଁ ବି ଆଗରୁ କେବେ ଖାଇନଥିଲି। ଖାଇଲା ପରେ ଏବେ ଭଲ ଲାଗୁଛି, ଟେଷ୍ଟ ବି ଭଲ ଅଛି। ଏବେ ତ ସିଝିଗଲାଣି। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଭଲ ଦେଖାଯିବ। ଟିକେ ଗରମ ପାଣି ଦେଇ ଆକୁ ଟିକେ ଫୁଟେଇ ଦେଉଛି, କାହିଁକିନା ନହେଲେ ପୁରା ଶୁଖିଲା ଶୁଖିଲା ହେଇଯାଇଛି। ତ ଏଠି ଗରମ ପାଣି ଦେଇଦେଲେ ଆଉ ଟିକେ ଭଲରେ ସିଝିଯିବ ବୁଟ ଡାଲିଟା। ଇଏ ତ ଫୁଟିଗଲାଣି, ଏତିକି ହିଁ ପାଣି ଥାଉ। ଏବେ କଢ଼େଇରେ ତେଲ ଗରମ କରି ଲଙ୍କା, ଜିରା, କିଛି ଭୃଷଙ୍ଗ ପତ୍ର ପକାଇ ଦେଉଛି। ଭୃଷଙ୍ଗ ପତ୍ର ପକାଇକି ଆକୁ ଭଲ ଭାବେ ଟିକେ ଫୁଟେଇ ଦେଉଛି, ଯେଉଁଟାକି ତରକାରୀରେ ଛୁଙ୍କ ଦିଆଯିବ। ଏବେ ଆକୁ ତରକାରୀରେ ଦେଇଦେବା। ଏହାକୁ ଟିକେ ମିକ୍ସ କରିଦେବା। ମୁଁ ଏଥିପାଇଁ ଏତିକି ପାଣି ରଖିଲି, ଯେହେତୁ ବୁଟ ଡାଲିରେ କରୁଛି, ସେ କିଛି ସମୟ ପରେ ଅଟୋମେଟିକ୍ ଶୁଖିଲା ହେଇଯାଏ। ଏବେ ତ ତରକାରୀ ଆମର ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିଦେବା। ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଯେତିକି ରାଗ ଖାଇବେ, ସେଇ ହିସାବରେ ଦେବେ। ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଆଜିର ଲଞ୍ଚ ଥାଳି ପ୍ରସ୍ତୁତ ହେଇଗଲା। ଅରୁଆ ଭାତ, ଆମ୍ବୁଲ ରାଇ, ମିକ୍ସ ତରକାରୀ, ଗୁଆଁର ଭଜା, ଡାଲି, ତା ସହ ଶୀତଦିନେ ଖରାରେ ବସି ଖାଇବାର ମଜା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ।